ଆଚ୍ଛା ନନା ହଁ, ସପ୍ରେମ ଜୟଜୀବ ଯାଇଛି ବୟସ ତ ବୋଧେ ଆପଣଙ୍କର 80କୁ ପାର ହେଲାଣି। ସମସ୍ତେ ତେଣୁ ଏଇ ଯୋଉ 80 ବର୍ଷ ବୟସ ଭିତରେ ଆପଣଙ୍କର ଗୋଟେ ଅନୁଭୂତି ହେଇଥିବ। ହୁଁ। ଆପଣଙ୍କ ଛୋଟ ବେଳେ ଆପଣଙ୍କ ଗାଁରେ କେତେଟା ମନ୍ଦିର ଥିଲା? 300ଟା ମନ୍ଦିର ଥିଲା, ତେଣୁ ବର୍ତ୍ତମାନ ସେ 80 ବର୍ଷ ତଳକୁ ଦେଖନ୍ତୁ, ଆଉ ବର୍ତ୍ତମାନ ଅନ୍ତତଃ 80ଟା ମନ୍ଦିର ହେଇସାରିବନି। ହୁଁ। ତେଣୁ କ୍ରମାନ୍ୱୟରେ ଯେ ମଣିଷ ମାନଙ୍କର ଯେତେବେଳେ ନିଜର ମନୋବଳ ଥିଲା ସେତେବେଳେ ବହୁତ କମ ମନ୍ଦିର ଥିଲା ବା ଅନେକ ଗାଁରେ ମନ୍ଦିର ବି ନଥିଲା। ତେଣୁ ସେତେବେଳେ ନିଜ ହାତ, ନିଜ ଗୋଡ଼, ନିଜ ଶରୀର, ନିଜ ମନୋବଳ ଉପରେ ଲୋକ ଭରସା କରିକି ସବୁ କାର୍ଯ୍ୟ କରୁଥିଲେ। ସେତେବେଳେ ଏଇ ମଣିଷ ମାନେ 8, 10, 15ଟା 20ଟା ପର୍ଯ୍ୟନ୍ତ ପିଲା ତିଆରି କରୁଥିଲେ। ହୁଁ। ବର୍ତ୍ତମାନ କାଳେ ଆମେ ପୋଷି ପାରିବୁ ନାହିଁ, କାଳେ ତାଙ୍କୁ ଖାଇବା ପିଇବାର ଯତ୍ନ ନେଇପାରିବୁ ନାହିଁ, ତେଣୁ ସେଥିପାଇଁ ଗୋଟେ ବା ଦୁଇଟା ହଉଛି। ତେଣୁ ଏଥିପାଇଁ ସରକାର କରିଦେଲେ ଆମେ ଦୁଇ ଆମର ଦୁଇ। ଦିନ ଆସିବ ଏମିତି ହବନି କି ଆମେ ଏକ ଆମର ଏକ, ଅସମ୍ଭବ ନୁହେଁ। କାହିଁକିନା ଆମେ ଆଉ ବାହାସା ହବାନି, ଖାଲି ଉପରି ଉପରି ହେଇକି ଚଳିଯିବା। ତେଣୁ ଯେତେବେଳେ ମହାତ୍ମା ଗାନ୍ଧୀ ଥିଲେ, ମହାତ୍ମା ଗାନ୍ଧୀ ସେ ମଧ୍ୟ ବାହାରେ, ଭାରତ ବାହାରେ ରହିକିରି ପାଠ ପଢୁଥିଲେ। ପାଠ ପଢିଲା ପରେ ସେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବାରିଷ୍ଟର ହେଇକିରି ବା ଗୋଟେ ବଡ଼ ଓକିଲ ହେଇକିରି ସେ ମଧ୍ୟ କିଛି ଧନ ଅର୍ଜନ କରିପାରିଥାନ୍ତେ। କିନ୍ତୁ ସେ ବହୁତ ପାଠ ପଢି ସାରିଲା ପରେ ଶେଷରେ ସେ ଦେଶ ପାଇଁ ଟିକେ ଚିନ୍ତା କରିଦେଲେ। କରିଦେଇକି ଆଣ୍ଠୁ ଉପରକୁ ଲୁଗା ପିନ୍ଧିଲେ, ଆଉ ଜନସେବା ସେ କରିବାରେ ଲାଗିଲେ, ଜନମାନଙ୍କର ସୁରକ୍ଷା କରିବାରେ ଲାଗିଲେ। କିନ୍ତୁ ବର୍ତ୍ତମାନର ମଣିଷ ନିଜକୁ ନିଜ ସୁରକ୍ଷା ନିଜେ ଦେଇପାରୁ ନାହିଁ। ସେତେବେଳେ ସେ ଆଣ୍ଠୁ ଉପରକୁ ଲୁଗା ପିନ୍ଧି ସେ ସାରା ସଂସାରର କଥା ବୁଝିପାରୁଥିଲେ। ତେଣୁ ବର୍ତ୍ତମାନ ଆଜିର ମଣିଷ ଯେ ନିଜ କଥାକୁ ନିଜେ ସେ ବୁଝିପାରୁ ନାହିଁ। ସେତେବେଳେ ଯେତେ ମନ୍ଦିର ତିଆରି ହେଇଛି ସେତେ ମଣିଷ ମାନଙ୍କ ଭିତରେ ଭୟ ତିଆରି ହଉଛି। ଯେତେ ଭାରତ ବର୍ଷରେ ବା ପ୍ରତ୍ୟେକ ଗ୍ରାମ ମାନଙ୍କରେ ଯେମିତି ଭାବରେ ମନ୍ଦିର ଭିତରେ କାଠ ପଥର ରଖିକି ପୂଜା କରୁଛନ୍ତି, ପ୍ରତ୍ୟେକ ଦିନ ସକାଳୁ ଉଠିକିରି ଆଗ ଠାକୁର କତିକି ଯିବା ପାଇଁ ଫୁଲ ତୋଳିବା, ଫୁଲ କାହା ବାଡୁ ଚୁରି କରିବା, ଏଥିପାଇଁ କାଳେ ଆମେ ଠାକୁର ମନ୍ଦିରକୁ ଯିବା। କିନ୍ତୁ ଘର ଭିତରେ ଜୀବନ୍ତ ଦେବତା ବସିଥିଲା ବେଳେ ସେ ଦେବତାକୁ ସେ ଟିକିଏ ବି ଅନଉନାହାନ୍ତି। ପିଣ୍ଡାପୁରେ ବୁଢା ବୁଢୀ ବସିଥିବେ, ପିଣ୍ଡାପୁରେ ବାପା ମା, ଜେଜେବାପା ଜେଜେମା ବସିଥିବେ, ତାଙ୍କୁ ସେ ଦେଖୁନାହାନ୍ତି, ଆଗର ଫୁଲ ତୋଳିବାରେ ବ୍ୟସ୍ତ। ଯଦି କୋଉ ମହାଦେବ ମନ୍ଦିରକୁ ଯିବେ, ଘରେ ଯେ କ୍ଷୀର ଟିକେ ପକେଇକି ଚାହା ଟିକେ ପିଇବାର ବୁଢା ବୁଢୀ ସୁଯୋଗ ପାଇବେ ନାହିଁ, କିନ୍ତୁ ପଥର ଉପରେ ନେଇକିରି କ୍ଷୀରକୁ ନେଇକି ଢାଳି ଦେଇ ଆସିବେ। ଘର ଭିତରେ ଭଲ କଦଳୀ ଟିକେ ବୁଢା ବୁଢୀ ଖାଇତେ ପାଇବେ ନାହିଁ, ଅଥଚ ନଡିଆ କଦଳୀ ନେଇକି ପଥର ଉପରେ କଚାଡ଼ିକି ତାକୁ ଏଠି ଘଷିବେ ପଥର ଝର। ଇଏ ସବୁ ଯୋଉ ପାଷାଣ୍ଡ ମାନଙ୍କର ମାନସିକତା, ବିଚିତ୍ର ମାନସିକତା। ଆମର ଆଗରୁ କୁହାଯାଇଛି ଯେ ବେଦ ବେଦାନ୍ତ କହୁଛି ଗୋଟେ ଗୃହ ହଉଛି ମନ୍ଦିର। ତେଣୁ ଗୃହ ଭିତରେ ମନ୍ଦିର ସେ ମନ୍ଦିର ଭିତରେ ଯୋଉ ବୟସ୍କ ଲୋକମାନେ ରୁହନ୍ତି ସେଇମାନେ ହଉଛନ୍ତି ଠାକୁର। ମନ୍ଦିରକୁ ଗଲା ପରେ ଗୋଟେ ଠାକୁର କି କାଠଟେ ପଥର ବଇଥିବ, ତାକୁ ମୁଣ୍ଡିଆ ମାରିକି ଠକ ଠାକ ପକାରେ କି ମୁଣ୍ଡକୁ ପିଟି ହବା। ହେଲେ ଏଇ ଯୋଉ ବୁଢା ବୁଢୀଙ୍କର କୋହଳିଆ ପାଦ, ନରମା ପାଦ, ତା ଉପରେ ମୁଣ୍ଡ ଥୋଇବା ପାଇଁ ଆମକୁ ଲଜ୍ଜା ଲାଗୁଛି। କିନ୍ତୁ ଏକଥା କଣ, ଏତେ ବିଚାରହୀନ ମାନସିକତାରେ ମଣିଷ ଏତେ ପାଠ ପଢିଲା ପରେ ବି ଇଏ ମଣିଷ ମାନଙ୍କ ଭିତରେ ହୀନ ବିଚାର କାହିଁକି? କାଠ ପଥରକୁ କଣ ମାଗିଲେ ସେ ଦେଇପାରିବ? କିନ୍ତୁ ବୟସ୍କ ଲୋକ, ଜେଜେମା ଜେଜେବାପା, ବାପା ମା, ଏମାନେ କଣ କରିବେ? ସେମାନେ ମୁଣ୍ଡ ଉପରେ ହାତ ରଖିଦେଇକିରି ସେ କହିବେ, ତୁ ଦୀର୍ଘାୟୁ ହ, ନିରୋଗ ହ, ଭଲ ମଣିଷଟିଏ ହ, ତୋ ଭିତରେ ସମସ୍ତ କଷ୍ଟ ଦୁର୍ବିପାକ ସବୁ ଦୂର ହେଇଯାଉ, ବିପଦ ଆପଦ ସବୁ ଦୂର ହେଇଯାଉ, ଏକଥା କହିବେନି କି? କିନ୍ତୁ କୋଉ ଜାଗାରେ, କୋଉ ମନ୍ଦିରରେ, କୋଉ ଠାକୁର
କୋଉ କାଠ ପଥର କେତେବେଳେ ସେ ହାତ ଟେକିକି ଆଶୀର୍ବାଦ ଦେଇଛି, ଯୋଉଥିପାଇଁ କି ଗୃହକୁ ମନ୍ଦିର ବୋଲି କୁହାଯାଏ। ଯେ ମୁନି ଋଷି ମାନେ ସେତେବେଳେ ଯେ ତାଙ୍କର ନିଜର ପିତାମାତାଙ୍କୁ କେମିତି ଭାବରେ ସେବା କରନ୍ତି ସେ କଥା ପୁରାଣ ମାନଙ୍କର ମଧ୍ୟ ଆମର ଉଲ୍ଲେଖ ଅଛି। ତେଣୁ ବର୍ତ୍ତମାନ ସେ କଥାକୁ ମଣିଷ ଚିହ୍ନି ପାରିଲା ନାହିଁ। ଆଉ ପାଠ ପଢୁଛି, ଆପଣ ବିଚାର କରିକି ଦେଖନ୍ତୁ, ଇଏ ସଂସାର ଭିତରେ ଯେତେ ସ୍କୁଲ ହେଇଛି ସେତେ ଲୋକ ମୂର୍ଖ ଆଡକୁ ଯାଇଛନ୍ତି ନା ଶିକ୍ଷିତ ହେଇଛନ୍ତି। ଯେତେ ସ୍କୁଲ ତିଆରି ହଉଛି ସେତେ ମୂର୍ଖ, ଅଧମତା, ପିଶାଚତା ତିଆରି ହଉଛନ୍ତି। ଆଉ ସରକାର ଯେତେ ମାଗଣା ଦଉଛି, ସବୁ ଲୋକମାନଙ୍କୁ ଯେତେ ପ୍ରକାର ମାଗଣା ଦିଆଯାଇପାରେ, ସବୁ ଦେଇ ସାରିଲା ପରେ ବି ଲୋକମାନଙ୍କ ଭିତରେ ଅଭାବ ଅଭାବ, ମୁଁ କିଛି ପାଇନାହିଁ, ମତେ କିଛି ଦେଲେ ନାହିଁ, ମତେ କିଛି ଦଉନାହାନ୍ତି, ମତେ କିଛି ମିଳୁନାହିଁ। ତେଣୁ ଅଭାବ ଅଭାବ କହିକିରି ନିଜର ସ୍ୱଭାବକୁ ମାରି ଦିଆ ହଉଛି। ଆଗରୁ ସାଧାରଣତଃ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏଇ କେତେଟା ଧର୍ମ ଭିତରେ ଇଏ ସଂସାରଟା ଥିଲା। କିନ୍ତୁ ବର୍ତ୍ତମାନ ବହୁତ ଧର୍ମ ତିଆରି ହେଇଯାଇଛି। ଯେତେ ଧର୍ମ ତିଆରି ହେଇଛି ସେତେ ମଣିଷ ମାନଙ୍କ ଭିତରେ ଶଠତା ତିଆରି ହେଇଛି। ଆପଣ ଦେଖି ବିଚାର କରିବେ ତ, ଏଇ ଯୋଉ ମେଡିକାଲ ଫେଡିକାଲରେ ଯୋଉ ଔଷଧ ପତ୍ର ଦେବେ ବୋଲି କହିକି, ଆଇସୁ ଫାଇସୁରେ ରଖିବେ ବୋଲି କହିକିରି ଯୋଉମାନେ ଆଇସୁରେ ରଖିଦବା, ମିଛରେ ଲକ୍ଷ ଲକ୍ଷ ଟଙ୍କା ଶୋଷଣ କରି ନେଉଛନ୍ତି। ଆମେ ଆଇସୁରେ ରଖିଦବା, ବଡ ବଡ ଔଷଧ ଦବା, ବଡ ବଡ ଅପରେସନ କରିଦବା, ଏସବୁ ମିଛ କଥା କହିକିରି ଏମାନେ ସବୁ ଶୋଷଣ କରୁଥିଲା ବେଳେ ଏମାନେ ପାଠୁଆ ନ ପାଠୁଆ, ଏସବୁ ପାଠୁଆ ଲୋକମାନଙ୍କର କାମ ନୁହେଁ କି? ଯେତେ ମଣିଷ ପାଠ ପଢିଛି ସେତେ ଅଧମ ଗତି ତାଙ୍କର ହଉଛି। ସେମାନଙ୍କ ପାଖରେ ଦୟା ମାୟା ଏଗୁଡାକ ତାଙ୍କ ପାଖରେ କିଛି ରହୁନି, ଯୋଉଥିପାଇଁ କି ଭାରତ ବର୍ଷ ଆଜି ଦୁର୍ବଳ ହେଇଛି। ଯେତେ ମାଗଣାର ଦଉଛି ସେତେ ସେ ଦୁର୍ବଳ ହଉଛି। ତେଣୁ ଯେ ପ୍ରକୃତର ବର୍ଣ୍ଣବୋଧ ପାଠକୁ ଯଦିଓ ପଢିଗଲେ କିନ୍ତୁ ବିଚାରକୁ ଆଣିଲେ ନାହିଁ। ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହସୀ ନାୟକା ସଂସାର କରିବା ପାଇଁ। ଏ କଥାକୁ ବୁଝିଲେନି, ଖାଲି ପଢି ଦେଇଛନ୍ତି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତ କରତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ, ମୋପାସେ ଅଛନ୍ତି ଦିବସ ରଜନୀ ସେହି ପ୍ରଭୁ ପରାତପର, ଏକଥା ସୁମରି ହୃଦୟ ତାହାଙ୍କୁ ପୂଜିବି ନିରନ୍ତର। ଇଏ ତ ହୃଦୟ ଭିତରେ କଥା କହିଲା, ହୃଦୟ ଭିତରେ ଈଶ୍ୱର ଠାକୁର ଭଗବାନ ଅଛନ୍ତି ବୋଲି କହିଲା, କିନ୍ତୁ ମନ୍ଦିର କଥା ତ କାହିଁ କହିଲାନି। ତେଣୁ ମଣିଷ ମାନଙ୍କ ଭିତରେ ଯୋଉ ବିତିପାତ ତିଆରି ହେଇଛି, ସେଥିପାଇଁ ଏଇ ମଣିଷ ମାନଙ୍କର ରୋଗ ବ୍ୟାଧି ଜରା ହେଇକରି ସମସ୍ତେ ଧ୍ୱଂସ ଆଡକୁ ଗତି କରୁଛନ୍ତି। ତେଣୁ ଇଏ ମଣିଷ ପାଠଶାଠ ପଢିକରି ଯେତେ ଡାକ୍ତରଖାନା ହେଇଛି ସେତେ ରୋଗ ତିଆରି ହଉଛି। ଯେତେ ବଡ ବଡ ପାଠୁଆ ହେଇଛନ୍ତି ସେତେ ଚୋର ତସ୍କର ତିଆରି ହଉଛନ୍ତି। ଯେତେ ଏସପି ଡିଏସପି ପୁଲିସ ସବୁ ଜଗୁଛନ୍ତି, ବେଳେ ବେଳେ ପୁଲିସ ମାନେ ମଧ୍ୟ ଦୁର୍ବଳ ହେଇଯାଉଛନ୍ତି, ମାନେ ଡକାୟତର ଶିକାର ହଉଛନ୍ତି। ପୁଲିସ ମାନେ, ଏସପି ଡିଏସପି ଅନେକ ସମୟରେ ଚୋର ଧରିବାକୁ ଯାଇକରି ନିଜେ ବେଳେ ବେଳେ ଚୋର ସାଜି ଯାଉଛନ୍ତି, ଆଉ ନିଜେ ମଧ୍ୟ ସେଇ ଚୋର ମାନଙ୍କ ଶିକାର ହେଇଯାଉଛନ୍ତି। ତେଣୁ ମଣିଷ ମାନଙ୍କ ଭିତରେ ଏତେ ହୀନମାନ୍ୟତା ବଢି ଯାଇଛି, ଯୋଉଥିପାଇଁ କି ପ୍ରଥମ ମୂଳରୁ ରାସ୍ତାକୁ ଭୁଲି ଯାଇଛନ୍ତି। ମୂଳ ରାସ୍ତା ହଉଛି ପିତାମାତାଙ୍କର ଆଶୀର୍ବାଦ ଯେ ପର୍ଯ୍ୟନ୍ତ ପଡିନାହିଁ ସେ ପର୍ଯ୍ୟନ୍ତ କେବେ ଜଣେ ଭଲ ମଣିଷ ଏ ସଂସାର ଭିତରେ ଅଛି ଯାହାର ଯଥାର୍ଥ ପ୍ରମାଣ କୋଉଠି ବି ନାହିଁ। ତେଣୁ ସେଥିପାଇଁ ମୋର ସମସ୍ତଙ୍କୁ ନିବେଦନ, ସାରା ସଂସାର ଭିତରେ ମଣିଷ ମାନେ ଯେହେତୁ ପିତାମାତା ହଉଛନ୍ତି ଜନ୍ମଦାତା, ଆମେ ତାଙ୍କୁ ଆଗେ ତାଙ୍କର ଆମେ ଦୋଷ ପଛରେ ଧରିବା, କିନ୍ତୁ ଆମ କର୍ତ୍ତବ୍ୟଟା ଆମେ କରିବା। ପିତାମାତା ହଉଛନ୍ତି ଆମର ପରମ ଦେବତା। ଜୟ ଜୀବ ଜୟ ଜୀବ ଜୟ।